ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣମାନଙ୍କୁ ଆଜି ଗୋଟେ ଭଲ କଥା କହିବାକୁ ଯାଉଛି ଯେ ଭାଗ୍ୟ ଆଉ କର୍ମ, ଭାଗ୍ୟ ବଡ଼ ନା କର୍ମ ବଡ଼? ଆପଣମାନେ ନିହାତି ଜାଣିଥିବେ ଯେ ଭାଗ୍ୟ ବଡ଼ ନା କର୍ମ ବଡ଼। ପ୍ରତ୍ୟେକ ବ୍ୟକ୍ତି ସିଏ ଆଜିକା ଡେଟ୍ରେ ବହୁତ କିଛି ଲୋକ ଦେଖନ୍ତି ସମାଜରେ ବହୁତ ଖରାପ କର୍ମ କରୁଛନ୍ତି, ଖରାପ କାମ ବି କରୁଛନ୍ତି, କିନ୍ତୁ ସେ ବହୁତ ଭଲ ଖୁସିରେ ରହୁଛନ୍ତି। କିନ୍ତୁ ଯେଉଁମାନେ ଭଲ କର୍ମ କରୁଛନ୍ତି ସେ ବହୁତ କଷ୍ଟ ପାଉଛନ୍ତି, ଏବଂ ସେ ବହୁତ ଦିନ, ଗୋଟିଏ ଦିନ ତାଙ୍କୁ ଗୋଟିଏ ବର୍ଷ ପୂର୍ଣ୍ଣ ଲାଗୁଛି ସେ ସମୟଟା କଟେଇବା ପାଇଁ। ତାର କାରଣ କ'ଣ? କାରଣ ଏଇଥିପାଇଁ ଯେ ଆପଣ ଭାବନ୍ତୁନି ଯେ ଜଣେ ଖରାପ କର୍ମ କରିକି ଆଉ ଖରାପ କାମ କରିକି ସେ ଖୁସିରେ ରହିଛି ସେ ସବୁଦିନ ରହିବ, ସେଇଟା ବହୁତ କମ୍ ଦିନ, ଯେଉଁଟାକି ଅଢ଼େଇ ଦିନ କହନ୍ତି। ଆଉ ଯଦି ଗୋଟିଏ ଲୋକ ଠିକ୍ ତା ନିୟମ ଅନୁସାରେ ତା'ର କାମ କାର୍ଯ୍ୟ ଏବଂ ଠିକ୍ ସତ୍ ମାର୍ଗରେ ଅଛି, ଯଦି ସେ ଆଜି ଦୁଃଖରେ ଚଳୁଛି ତା'ର ଅଳ୍ପ ଦିନ ଭିତରେ ଦୁଃଖ ସମାପ୍ତ ହୋଇଯିବ ଏବଂ ଆଗାମୀ ଦିନ ଭିତରେ ସେ ବହୁତ ଖୁସିରେ ରହିବ। ତା'ର କ'ଣ କହିବାର ତାତ୍ପର୍ଯ୍ୟ ହେଉଛି ଯେ କର୍ମ ଆଉ ଭାଗ୍ୟ ଭିତରେ ମୁଁ କହୁଛି, କର୍ମ ବଡ଼ ନା ଭାଗ୍ୟ ବଡ଼, ଦୁଇଟା ଭିତରେ କିଏ ହେଉଛି ବଡ଼? ଦେଖନ୍ତୁ, ମଣିଷର କର୍ମ, ମଣିଷ ଆପଣମାନେ ମୋ କଥା ବିଶ୍ୱାସ କରିବେ କି ନାହିଁ ଆମେ କହିବନି, ମଣିଷର କଲା କର୍ମର ଫଳ। ଏ ଜନ୍ମର ଆମେ ଯଦି ଭଲ କର୍ମ କରିବା, ଭଲ ଖୁସିରେ ଆମେ ଜୀବନଟାକୁ ଅତିବାହିତ କରିବା, ଆଉ ଯଦି ଖରାପ କର୍ମ କରିବା ଆମେ ଏ ଜୀବନରେ ଶେଷରେ ବହୁତ ଯନ୍ତ୍ରଣା ପାଇଁ ମରିବା। ଆପଣ ଦେଖନ୍ତୁ, ଯଦି ମଣିଷ ଆର ଜନ୍ମ, ମଣିଷର ଜନ୍ମ ସାତ ଜନ୍ମ ଆମେ ତ କେହି ଦେଖିନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ଯାହା ସମସ୍ତେ କହନ୍ତି ଯେ ଆର ଜନ୍ମର କର୍ମର ଫଳ ଏ ଜନ୍ମରୁ ଆମକୁ ଭୋଗିବାକୁ ନିଶ୍ଚିତ ପଡ଼େ। ଯେଉଁଟାକି ଏଇଟା ଗୀତା ଭାଗବତରେ ବି ଅଛି, ଆପଣମାନେ ବି ଜାଣିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ମିଛ କହୁନାହିଁ ଯେ ଆପଣଙ୍କ କର୍ମ ଯଦି ଆର ଜନ୍ମରେ ଭଲ କର୍ମ କରୁଛନ୍ତି ଏ ଜନ୍ମରେ ଆପଣ ବହୁତ ଖୁସିରେ ହିଁ ଜୀବନଯାପନ କଟେଇବେ, ଯଦି ଏ ଜନ୍ମରେ ଆପଣ ଖରାପ କର୍ମ କରୁଛନ୍ତି ଏଇଠି ବି ଭୋଗିବେ, ବି ଆର ଜନ୍ମରେ ବି ଭୋଗିବାକୁ ଯିବେ। ସେଥିପାଇଁ ଯେଉଁ ଆପଣ ଏ ଧରାପୃଷ୍ଠରେ 36 କୋଟି ଜୀବଜନ୍ତୁ ଅଛନ୍ତି, 36 କୋଟି ଜୀବଜନ୍ତୁ ଭିତରେ ମଣିଷକୁ ଶ୍ରେଷ୍ଠ ଦିଆହେଇଛି କ'ଣ ପାଇଁ? ଶ୍ରେଷ୍ଠ ଦୁର୍ଲଭ ଜୀବନ ଯେଉଁଟା କୁହାଯାଏ, କାହିଁକି ଦିଆଯାଇଛି? କାହିଁକିନା ମଣିଷର ମାନ, ବିବେକ, ବୁଦ୍ଧି, ବିଚାର, ଜ୍ଞାନ ସବୁକିଛି ମଣିଷ ପାଖରେ ଭଗବାନ ଆତ୍ମସମର୍ପଣ କରିଛି। 36 କୋଟି ଜୀବଜନ୍ତୁ ଭିତରେ ମଣିଷକୁ ଏଇଥିପାଇଁ ଶ୍ରେଷ୍ଠ ଦିଆଯାଇଛି, ମଣିଷର ବୁଦ୍ଧି ବିଚାର ସବୁକିଛି ମଣିଷ ପାଖରେ ଅଛି, କେଉଁଟା ଭଲ କେଉଁଟା ମନ୍ଦ, କିନ୍ତୁ ଗୋଟେ ସେଟା ପଶୁ ପାଖରେ ନଥାଏ, କି ଗୋଟେ ପକ୍ଷୀ ପାଖରେ ନଥାଏ, କି କେଉଁ ଜୀବଜନ୍ତୁ ପାଖରେ ନଥାଏ। ସେଥିପାଇଁ ଆପଣ ଏ ମଣିଷ ଜନ୍ମ ଯେଉଁ ପାଇଛନ୍ତି, ଥରେ ଯେଉଁ ମଣିଷ ଜନ୍ମ ଏଇ ଦୁନିଆକୁ ଆସିଛନ୍ତି, ଆପଣ କୌଣସି କ୍ଷେତ୍ରରେ ଆପଣ ଜାଣିକି ଏମିତି କେଉଁଟା ଭୁଲ ନ କରନ୍ତୁ ଯେ ଆପଣ ଶେଷ ମୁହୂର୍ତ୍ତରେ ପସ୍ତେଇବେ। ଯିଏକି ମୋର କହିବାର ତାତ୍ପର୍ଯ୍ୟ, ଆମେ ଯେତିକି ଆମର କର୍ମ କରୁଛନ୍ତି ଆମେ ଭଲ କର୍ମ କରିବା, ଏବଂ ଅନ୍ୟମାନଙ୍କୁ ଆମେ ଭଲ ସତ୍ ବୁଦ୍ଧି ଦେବା, ସତ୍ ବାଟ ଦେଖିବା। ଯଦି ଆମେ ଜଣକୁ ଭଲ ବୁଦ୍ଧି ନ ଦେଖିବା କି ସତ୍ ବାଟ ନ ଦେଖିବା, ତାକୁ ଖରାପ ବାଟ ଦେଖନ୍ତୁନି, କାହିଁକିନା ସେଇଟା ଆପଣଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଆଜି ପଡ଼େନି, ସମୟ ଆସିବ ଆପଣ ଉପରେ ନିଶ୍ଚିତ ପଡ଼ିବ। ଆଉ ଆପଣମାନେ ଯଦି କୌଣସି କାହାର ଯଦି ଅମଙ୍ଗଳ ଚିନ୍ତା କରୁଛନ୍ତି, କିନ୍ତୁ ତାହାର କିଛି କ୍ଷତି ହେବନି, ଆପଣଙ୍କର ହିଁ ହେବ, ଆପଣଙ୍କ ପରିବାର ବି ପଡ଼ିବ। ସେଥିପାଇଁ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଆପଣ ସତ୍ ଜ୍ଞାନ, ସତ୍ ବୁଦ୍ଧି, ସତ୍ ଚିନ୍ତା ଯଦି ଆପଣମାନଙ୍କ ପାଖରେ ଅଛି, ଯଦି ଅନ୍ୟମାନଙ୍କ ଯଦି ଆପଣମାନେ ଯଦି ତା'ର ଭଲ ଚିନ୍ତାଧାରା କରୁନାହାନ୍ତି, ଆପଣ ତା'ର ଖରାପ କେବେ ଭାବନ୍ତୁନି। କାହିଁକିନା ଦୁନିଆରେ ଯଦି ଏ 36 କୋଟି ଜୀବଜନ୍ତୁ ଭିତରେ ମଣିଷ ହେଉଛି ଶ୍ରେଷ୍ଠ, ଯଦି ଆପଣ ଯଦି ସବୁ ଜାଣିଶୁଣିକି ଯଦି ଲୋକମାନଙ୍କୁ ଯଦି ଆପଣ ସବୁବେଳେ ପାଇଁ ତା'ର ଖରାପ ମନ୍ଦ, ଖରାପ ଚିନ୍ତାଧାରା ଏବଂ ଖରାପ ବାଟକୁ ନେବେ, ଆପଣ କେବେ ଖୁସିରେ ରହିପାରିବେନି। ସେ ତ ଭୋଗିବ, କିନ୍ତୁ ଆପଣ ତା'ଠୁ 100 ଗୁଣ ଭୋଗିବେ। ତେଣୁକରି ମୋର କହିବା ମାନେ କର୍ମ ଆଉ ଭାଗ୍ୟ ଭିତରେ ମୁଁ ଆପଣଙ୍କୁ ଆଜି ଏଇ ଟପିକ୍ ବିଷୟରେ ମୁଁ କହିବାକୁ ଯାଉଥିଲି ଯେ କେଉଁଟା ବଡ଼। ଆପଣଙ୍କର ହେଉଛି ବଡ଼ ହେଉଛି କର୍ମ, କର୍ମ ଅନୁସାରେ ଭାଗ୍ୟ ଚାନ୍ସ ହୁଏ। ଏକ୍ଜାମ୍ପଲ୍ ଦେଉଛି, ଗୋଟେ କୃଷକ ଯଦି ବିଲରେ ସେ ଚାଷବାସ ଯଦି ନ କରିବ, ଖାଲି ସେ ଘରେ ବସିଗଲେ କ'ଣ କ୍ଷେତ୍ର କ'ଣ ଧାନ ହୋଇକି ଆସି ଘରେ ପହଞ୍ଚିଯିବ? ନା ଗୋଟେ ବିଜନେସ୍ମ୍ୟାନ୍ ସେ ଯଦି ବିଜନେସ୍ର ଯାଇକି ସେଠି କିଛି ଯାଇକି ତା'ର ଦୋକାନ ପତ୍ର ନ ଖୋଲିବ କି କୌଣସି ଇଣ୍ଡଷ୍ଟ୍ରିରେ କୌଣସି କିଛି ନ କରିବ, ନା ଘରେ ଆସିକି ପଇସା ଆସିକି ପହଞ୍ଚିଯିବ, ନା ଜଣେ ଗୋଟେ ଜବ୍ କରୁଛି, ଯେକୌଣସି ଗୋଟେ ଜବ୍ କରନ୍ତୁ, ନା ଆମେ ବିନା ପରିଶ୍ରମ କୌଣସି ଜିନିଷ ପାଇଛନ୍ତି। କର୍ମ ବଡ଼ ଜିନିଷ ମନେ କରନ୍ତୁ, କର୍ମ ହେଉଛି ବଡ଼, ତା'ର କର୍ମ ଅନୁସାରେ ତା'ର ଭାଗ୍ୟ ଚାଞ୍ଚ ହୁଏ। ଯେମିତି ଆମେ କର୍ମ କରିବା ସେମିତି ଆମ ଭାଗ୍ୟ ପରିବର୍ତ୍ତନ ହିଁ ହେବ। ସମସ୍ତଙ୍କ ଭାଗ୍ୟ ତ ନଥାଏ ଯେ ସମସ୍ତେ ଭଲ ରାଙ୍କ ରହିବେ, ଏ ଦୁନିଆରେ ଭଗବାନ ଆମକୁ ପଠାଇଛନ୍ତି ବିଭିନ୍ନ ପ୍ରକାର ରୂପ ଦେଇକି ଆମ କର୍ମ ଅନୁସାରେ। କିଏ ଚାଷ କରୁଛି, କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି, କିଏ ବି ଇଏ ଫୁଟପାଥରେ ବୁଲୁଛି, କାହାକୁ ବି କାହାର କର୍ମ ଏମିତି ଦେଖନ୍ତୁ, କାହାର ସମୟ ଏମିତି ଲୋକ ବି ବହୁତ ହ୍ୟାଣ୍ଡିକ୍ୟାପ୍ଟରେ ବି ବୁଲୁଛନ୍ତି ଯେ ଆମକୁ ଭଗବାନ ଏତେ
हात गुड़ दे एत सत् बुद्धि सत् ज्ञान देखिए आमको एत सुंदर ये परेशर को आमको आनी धरापृष्ठ को आम जदि से आम चिंताधारा जी सब खराब रोक आम मनुष्य जीवन में गणित होगाटा यहाँ दुर्भाग्यजनक जो कहक जाऊँ से आप धरापृष्ठ को जो आसे सब भल रुंतु अन्य लोक मानू सब सत् बुद्धि सत् ज्ञान दिंतु उपकार भी करूँ जदि उपकार न करूँ कार अपकार चिंता करूँ ना सहीटा बहुत बड़ मूर्खामी परिचय होतीपाई आप कर्म जी कर भल कर्म करूँ एवं सब खुशी रुहतु अन्न मान खुशी रखा दिंतु आत गर्व अहंकार केवल करूँ जो मो पाखर टंका पैसा बैंक बालान्स सब अच्छी मुझे लोक मान कहीं खातिर करमी एटा उपर जी आम जन्म देती स्वयं भगवान जदि सी मनीष गोटे कथार अच्छे मनीषर भगवान सब सोए कि मनीष गर्व सोए जदि आप गर्व अहंकार करेंगे ना जेकोसी लाइन जातु कि आप भगवान सोए आप ठीक अच्छे आप बड़ पदवी रुंतु कि आप गोटे बड़ बिजनेसमैन हूँ मनीष को मनीष हिसाब से देखिए सत्कर्म भी कर चलतु जब कर्म जी आप ठीक अच्छे दुनिया आप हर पारे रही नमस्कार ये चक्रा भाई मुझे कहली आप कथ को जब ये भिडियो चैनल मध्यम जब आप ठीक जब उपयोग करेंगे मत बहुत खुशी लगे मुझे ये लास्ट कह यूट्यूब चैनल मध्यम आपने ये भिडियो को देखी जदि आप निजे लाइफ रि ठीक सत् जुगर आपने जदि करेंगे आपण देह आपण मन आपण सब पवित्र ही रमस्कार ए भिडियो लाइक शेयर और सब्सक्राइब करूँ। जय जगन्नाथ।